ଶଶିଭୂଷଣ ବାବୁ ଅତୀତରେ ମନ୍ତ୍ରୀ ପଦରେ ଥିଲେ। ଶଶିଭୂଷଣ ବାବୁ ବର୍ତ୍ତମାନର କେନ୍ଦ୍ରାପଡ଼ାର ବିଧାୟକ। ଯଦି ବିଧାୟକ ହେଇକି ଜଣେ ନିରାଶ୍ରୀ ମହିଳାର ଘରକୁ ମାଡ଼ି ବସିବେ, ତାହେଲେ ଏହାଠାରୁ ଦୁଃଖ ଲଜ୍ଜାର ପରିତାପର ବିଷୟ କିଛି ନାହିଁ। ଶାସକ ଦଳଙ୍କ ବିଧାୟକଙ୍କ କଥା ପଢ଼ିଲେ ତାହା ତ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କିଏ ଡବଲ ମର୍ଡ଼ରରେ ଜଡ଼ିତ, କିଏ ଆହୁରି ବହୁତ ଦୁର୍ନୀତିରେ ଜଡ଼ିତ। ଏବେ କିନ୍ତୁ ଯାହାଙ୍କ ବିରୁଦ୍ଧରେ ଅର୍ଗସରେ ସୁଜାତା ପ୍ରଧାନ ନାମ୍ନୀ ଜଣେ ମହିଳା ଅଭିଯୋଗ କରୁଛନ୍ତି, ତାଙ୍କର କହିବା କଥା ତାଙ୍କର ସ୍ୱାମୀ ରଶ୍ମିରଞ୍ଜନ ସାହୁ ବିଗତ 2019 ମସିହାରେ ଯେତେବେଳେ ବିଧାୟକ ହେଲେ ଆମର ଶଶିଭୂଷଣ ବାବୁ, ତାଙ୍କୁ ସେ ଘର ଭଡ଼ା ଦେଇଥିଲେ ମାସିକ 8,000 ଟଙ୍କା ଘର ଭଡ଼ା ବାବଦରେ ଚୁକ୍ତିବଦ୍ଧ ମଧ୍ୟ ହୋଇଥିଲେ, ଏବଂ ଏଯାବତ୍ ସେ 90,000 ଟଙ୍କା ପାଇଛନ୍ତି ବୋଲି ମଧ୍ୟ ତାଙ୍କର ସ୍ପଷ୍ଟ ସ୍ୱୀକାରୋକ୍ତି ଅଛି। କିନ୍ତୁ ଦୁଃଖର ବିଷୟ ଯେ ରଶ୍ମିରଞ୍ଜନ ସାହୁଙ୍କର 2020 ମୃତ୍ୟୁ ହେଲା ପରେ କାହିଁକି ଚିତ୍ରପଟ ବଦଳି ଯାଇଛି। ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କୁ ଘର ଭଡ଼ା ମାଗୁଛି ସେ ଦେଉନାହାନ୍ତି, ଏବଂ ତାଙ୍କୁ ବାରମ୍ବାର ନିବେଦନ କଲେ ମଧ୍ୟ ସେ ଘର ମଧ୍ୟ ଛାଡ଼ୁନାହାନ୍ତି। ଏ ପ୍ରକାର ଦବଙ୍ଗିରିଙ୍କୁ କ'ଣ 5T ସଚିବ ଯିଏ ଥିଲେ, ବର୍ତ୍ତମାନ ତ ସିଏ ଏକ ପ୍ରକାର ରାଜନୀତି ଭିତରକୁ ଆସିଛନ୍ତି, ସେ ଟିକେ ବୁଝନ୍ତୁ। ଏବଂ ଚିରାଚରିତ ଢଙ୍ଗରେ ନବୀନ ବାବୁଙ୍କ ପାଖରେ ଅଭିଯୋଗ କଲେ ତ କହିବେ ଆଇନ ତା ବାଟରେ ଯାଉଛି, ମୋର କିଛି କହିବାର ନାହିଁ। ତେଣୁ ଆଇନ କେଉଁଭଳି ତା ବାଟରେ ଯାଉଛି ଆମକୁ ଜଣାପଡ଼ୁନି, କିନ୍ତୁ ଆମେ ଦାବି କରୁଛୁ ଯେ ଶଶିଭୂଷଣ ବାବୁ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ। ଶଶିଭୂଷଣ ବାବୁ ଅତୀତରେ ମନ୍ତ୍ରୀ ପଦରେ ଥିଲେ। ଶଶିଭୂଷଣ ବାବୁ ବର୍ତ୍ତମାନର କେନ୍ଦ୍ରାପଡ଼ାର ବିଧାୟକ। ଯଦି ବିଧାୟକ ହେଇକି ଜଣେ ନିରାଶ୍ରୀ ମହିଳାର ଘରକୁ ମାଡ଼ି ବସିବେ, ତାହେଲେ ଏହାଠାରୁ ଦୁଃଖ ଲଜ୍ଜାର ପରିତାପର ବିଷୟ କିଛି ନାହିଁ। ତେଣୁ ଶଶିଭୂଷଣ ବାବୁ ଜଣେ ଯଦି ଆପଣ ସତରେ ଜଣେ ଜନନେତା ହେଇଥାନ୍ତି, ସତରେ ଯଦି ଆପଣ ତାଙ୍କ ଘରକୁ ଭଡ଼ାରେ ନେଇଥାନ୍ତି, ସିଏ ଅସହାୟ ମହିଳା ବର୍ତ୍ତମାନ ଆପଣଙ୍କୁ ଆବେଦନ କରୁଛନ୍ତି, ଆପଣ ଶୀଘ୍ର ଛାଡ଼ିଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।